ଯେ ମୋ ବାପା ମାଆଙ୍କ ସାଙ୍ଗରେ ରହୁଛି। କରୋନାର ସେକେଣ୍ଡ ୱେଭ୍ ଯୋଗୁଁ ଆମକୁ ବହୁତ ଡର ଲାଗୁଥିଲା, ଜାଣିନଥିଲୁ କ'ଣ କରିବୁ, କୋଭିଡ଼ ପାଇଁ କ'ଣ ପ୍ରିକସନ୍ ନେବୁ। ତାପରେ ମୁଁ ଓଡ଼ିଆ ସମାଜରେ ଫେସବୁକ୍ ପେଜ୍ରେ ପୋଷ୍ଟ ଦେଖିଲି, ମୁଁ ତାଙ୍କୁ କଣ୍ଟାକ୍ଟ କଲି, ସେ ମୋତେ କୋଭିଡ଼ ପ୍ରିକସନ୍ ବିଷୟରେ ବୁଝେଇଲେ କି କ'ଣ ହେଲ୍ଦି ଫୁଡ଼ ଖାଇବ, କେମିତି ଇମ୍ୟୁନିଟି ବଢ଼େଇବ, କେଉଁ ମେଡ଼ିସିନ୍ ଖାଇବ ଏସେଟ୍ରା। ଆପଣ ବି ଯଦି କିଛି ଡାଉଟ୍ ଅଛି ଓଡ଼ିଆ ସମାଜଙ୍କୁ କଣ୍ଟାକ୍ଟ କରନ୍ତୁ।